ଚାଲନ୍ତୁ ଦେଖିବା ଆମ ବିଲୁର ରିଆକ୍ସନ୍ କ'ଣ ଡୁପ୍ଲିକେଟ୍ ସାପକୁ ଦେଖିକି। ତା ସାମ୍ନାରେ ତ ସାପଟା ଥୁଆ ହେଇଛି, ସେ କିଛି ବି ହେଉନି। ମୁଁ ବାଧ୍ୟ ହେଇକି ତା ଉପରକୁ ସାପଟାକୁ ଫୋପାଡ଼ୁଛି। ଆରେ ଟିକେ ଡରେ ତ, ଏବେ ଡରିଲା। ଆରେ ଦେଖିବା କ'ଣ କରୁଛି ସେ। ଏଇ ଚୋର ଚୋର, ଧ ସାପରେ। ଏଇ କାମୁଡ଼ିଲା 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 କାମୁଡ଼ିଲା। ଆରେ ଡରିଲା, ଏବେ ଡରିଲା। ମୁଁ ଭାବିଲି କି ଡରିବନି ବୋଲି। ବିଲୁ ଏବେ ଡର ଲାଗୁଛି? ଏ ଗଧ, ସେଟା ତ ଦିଦିର ଖେଳନା ସାପରେ। ଏପର୍ଯ୍ୟନ୍ତ ସେ ମାନେ ଭାବୁଛି ସାପଟା କ'ଣ ପାଇଁ ଯାଉନି। ବିଲେଇମାନେ ସାପକୁ ଧରିଲେ ପଳାନ୍ତି ନା, ମାନେ ସାପ ଫଣା ଟେକିବ କି କାମୁଡ଼ିବାକୁ ଗୋଡ଼େଇବ କି ସରସର ହେଇକି ପଳେଇବ। ସେ ଯାଉନି, ଗୋଟେ ଜାଗାରେ ପଡ଼ିକି ଅଛି। ସେ କ'ଣ କିଛି ହେଉନି, ମୁଁ ତା ସାଙ୍ଗରେ ଲାଗୁଛି ସାପ ସାଙ୍ଗରେ। ଦେଖିବା ସେ କେତେ ସମୟ ସାପ ସାଙ୍ଗରେ ଖେଳୁଛି ବିଲୁ। ତା ଲାଞ୍ଜକୁ ଧରିଲାଣି। ବିଚରା ସେ ଜାଣିନି ଯେ ଏଟା ଡୁପ୍ଲିକେଟ୍ ସାପଟାକୁ ମୁଁ ଆଗରେ ଆଣିକି ପକେଇଛି ବୋଲି। ଆଜି ଉଲ୍ଲୁ ବନେଇଦେଲି ବିଲୁକୁ। ବିଲୁ ଏଇ ସାପ କାମୁଡ଼ିଦେବ ରେ, ଧରନା ଧରନା ଧରନା। ହେଇ ବିଲୁ ଧରିକି ବସିଲାଣି। ଦେଖିବା କ'ଣ କରୁଛି ଏବେ। ମୁଁ ସାପଟାକୁ ଯାଉଛି ଭିଡ଼ିବି। ସେ ଦେଉଛି ନା ଦେଉନି ଦେଖିବା। ମାନେ ଦେଖି କ'ଣ କରୁଛି। ଛାଡ଼ୁନି, ସେ ଭିଡ଼ିକି ଧରୁଛି। ଦେଖନ୍ତୁ କେତେ ଲୋଭ ତାର। ଏଇ ଏଇ ଛାଡ଼େ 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 ଛାଡ଼େ, ଦିଦିର ଛିଣ୍ଡିଯିବ, ସାପ ଛିଣ୍ଡିଯିବ। ହେଇ ତାପରେ ଫୋପାଡ଼ି ଦେବି। ଯା, ଏବେ ଡରିକି ପଳେଇ ଆସିଲା। କାଳେ ତାକୁ ସାପ କାମୁଡ଼ି ଦେବ କି। କାହା ଜୀବନକୁ କାହାର ଆଜ୍ଞା ଲୋଭ ନାହିଁ।